ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସପ୍ତାହର ପାଣିପାଗ ଭିତ୍ତିକ କୃଷି ପରାମର୍ଶ। ପ୍ରଥମେ କଳାହାଣ୍ଡି ଜିଲ୍ଲାରେ ଆସନ୍ତା 5 ଦିନ ପାଇଁ ପାଣିପାଗ ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା ସପ୍ତାହରେ 7 ତାରିଖରୁ 9 ତାରିଖ ମଧ୍ୟରେ ଅତିବ ସ୍ୱଳ୍ପରୁ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ଦିନଗୁଡ଼ିକରେ ଦିନର ସର୍ବାଧିକ ତାପମାତ୍ରା 39ରୁ 43 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 23ରୁ 27 ଡିଗ୍ରୀ ସେଲସିୟସ୍ ରହିବ ବୋଲି ଆଶା କରାଯାଏ। ନୂଆପଡ଼ା ଜିଲ୍ଲାରେ ଆସନ୍ତା ସପ୍ତାହରେ 7ରୁ 9 ତାରିଖ ମଧ୍ୟରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ଦିନଗୁଡ଼ିକରେ ଆକାଶ ମୁଖ୍ୟତଃ ଆଂଶିକ ମେଘରୁ ସାଧାରଣତଃ ମେଘୁଆ ରହିବା ସହିତ ଦିନର ସର୍ବାଧିକ ତାପମାତ୍ରା 37ରୁ 41 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 20ରୁ 24 ଡିଗ୍ରୀ ସେଲସିୟସ୍ ରହିବ ବୋଲି ଆଶା କରାଯାଏ। ଏବେ ଆସନ୍ତୁ ଜାଣିବା ସାଧାରଣ କୃଷି ପରାମର୍ଶ। ଆସନ୍ତା ସପ୍ତାହରେ 7ରୁ 9 ତାରିଖ ମଧ୍ୟରେ ଅତିବ ସ୍ୱଳ୍ପରୁ ସ୍ୱଳ୍ପ ଧରଣର ବର୍ଷାର ଆକଳନ ଥିବାରୁ ପାକଳ ହୋଇଯାଇଥିବା ଫସଲକୁ ତୁରନ୍ତ ଅମଳ କରି ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ। ଆସନ୍ତା ସପ୍ତାହରେ ବର୍ଷା ହେବାର ସମ୍ଭାବନାକୁ ଆଧାର କରି ଜମିରେ ରାସାୟନିକ ଔଷଧ ଓ ସାରର ପ୍ରୟୋଗ କରିବାର ଯୋଜନା ପ୍ରସ୍ତୁତ କରନ୍ତୁ। ବ୍ୟବସାୟିକ ଭିତ୍ତିକ ପନିପରିବା ଚାଷରେ ଏବଂ ଫଳ ବଗିଚାରେ ଜଳାଭାବକୁ ଏଡ଼ାଇବା ପାଇଁ ଏବଂ ସଠିକ୍ ପାଣିର ଉପଯୋଗ ନିମନ୍ତେ ବୁନ୍ଦା ଜଳସେଚନର ବ୍ୟବସ୍ଥା କରନ୍ତୁ, ଯଦ୍ୱାରା 70% ପର୍ଯ୍ୟନ୍ତ ପାଣି ମଧ୍ୟ ବଞ୍ଚିପାରିବ। ଜମିରେ ଥିବା ଘାସ ଦ୍ୱାରା ପୋକ ଓ ରୋଗର ସଂକ୍ରମଣ ବୃଦ୍ଧି ହୋଇଥାଏ। ତେଣୁ ଜମିକୁ ସର୍ବଦା ଘାସମୁକ୍ତ ରଖନ୍ତୁ। ପାଣିପାଗ ଆକଳନକୁ ଲକ୍ଷ୍ୟ କରି ପଶୁମାନଙ୍କୁ ଗୁହାଳ ଭିତରେ ରଖନ୍ତୁ ଏବଂ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଥଣ୍ଡା ତଥା ନିର୍ମଳ ପାନୀୟ ଜଳ ସହିତ ଖାଦ୍ୟର ସୁବ୍ୟବସ୍ଥା କରନ୍ତୁ। ଏବେ ଆସନ୍ତୁ ଜାଣିବା ଫସଲ ଅନୁଯାୟୀ କୃଷି ପରାମର୍ଶ। ଡାଳୁଅ ଧାନରେ ସାର ପରିଚାଳନା। କେଣ୍ଡା ବାହାରିବା ପୂର୍ବରୁ ରୁଆ ଧାନରେ ଏକର ପ୍ରତି 35 କିଲୋଗ୍ରାମ ୟୁରିଆ ସହିତ 11 କିଲୋଗ୍ରାମ ଏମଓପି ସାର ପ୍ରୟୋଗ କରନ୍ତୁ ଏବଂ କାଦୁଅ ବୁଣା ଧାନ ହୋଇଥିଲେ ଏକର ପ୍ରତି 22 କିଲୋଗ୍ରାମ ୟୁରିଆ ସହିତ 11 କିଲୋଗ୍ରାମ ଏମଓପି ପଟାସ ସାର ପ୍ରୟୋଗ କରନ୍ତୁ। ଚିନାବାଦାମ ଚାଷରେ ବାଦାମ ଗଛ ଉପାଡ଼ି ଫଳକୁ ତୁରନ୍ତ ଅଲଗା ନ କରି ଜମିରେ 5ରୁ 7 ଦିନ ଶୁଖାଇ ରଖିଲେ ଗଛରେ ଥିବା ସଂଗୃହୀତ ଖାଦ୍ୟ ଫଳ ମଧ୍ୟକୁ ପ୍ରବେଶ କରି ଦାନାର ଓଜନ ବଢ଼ାଇଥାଏ। ମୁଗ ଓ ବିରି କ୍ଷେତ୍ରରେ 75ରୁ 80 ଭାଗ ଛୁଇଁ ପାକଳ ହୋଇଯାଇଥିଲେ ଅମଳ କରିଦିଅନ୍ତୁ। ଅମଳ ପରେ ମଞ୍ଜିକୁ ଖରାରେ ଭଲ ଭାବେ ଶୁଖାନ୍ତୁ, ଯେପରିକି ମଞ୍ଜିରେ 8ରୁ 10% ଭାଗ ଜଳୀୟ ଅଂଶ ରହିବ। ଅମଳ ହୋଇଥିବା ମଞ୍ଜିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଛୁଇଁ ଅମଳ ପରେ ଗଛ ଗୁଡ଼ିକୁ ମାଟିରେ ଚାଷ କରି ମିଶାଇ ଦିଅନ୍ତୁ। ଏହାଦ୍ୱାରା ମାଟିର ଉର୍ବରତା ବଢ଼ିଥାଏ। କଖାରୁ ଜାତୀୟ ପନିପରିବା କ୍ଷେତ୍ରରେ ପାଉଁଶିଆ ରୋଗର ସମ୍ଭାବନା ଦେଖାଦେଇପାରେ। ତେଣୁ ପତ୍ରରେ ସଂକ୍ରମଣର ଲକ୍ଷଣ ଦେଖାଗଲେ 0.5 ଗ୍ରାମ କାର୍ବନଡାଜିମ୍ 50% ଡବ୍ଲ୍ୟୁପିକୁ ପ୍ରତି 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଭେଣ୍ଡି ଚାଷରେ ପାଉଁଶିଆ ରୋଗର ସଂକ୍ରମଣ ଦେଖାଦେଲେ 4 ଗ୍ରାମ ସଲଫର 80% ଡବ୍ଲ୍ୟୁପିକୁ ପ୍ରତି 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ପିଆଜ ଚାଷରେ ଫଳ ବିକଶିତ ହେବା ସମୟରେ ପାଣିର ଅଭାବକୁ ଦୂର କରନ୍ତୁ। ଅମଳ ଉପଯୁକ୍ତ ହୋଇଯାଇଥିଲେ ଅମଳର ଅନ୍ୟ 15 ଦିନ ପୂର୍ବରୁ ଜଳସେଚନ ସ୍ଥଗିତ ରଖନ୍ତୁ। ଅମଳ ପରବର୍ତ୍ତୀ ଗଜା ହେବାକୁ ରୋକିବା ପାଇଁ ଅମଳ ହୋଇଥିବା ପିଆଜକୁ ଭଲ ଭାବରେ ବାୟୁ ଚଳାଚଳ ହେଉଥିବା ସ୍ଥାନରେ ରଖନ୍ତୁ। ପଶୁପାଳନ କ୍ଷେତ୍ରରେ ଦିନର ତାପମାତ୍ରା ବୃଦ୍ଧି ପାଉଥିବାରୁ ଭାରବାହୀ ପଶୁମାନଙ୍କୁ ଖରାରେ କାମ କରିବାରୁ ନିବୃତ୍ତ କରନ୍ତୁ। ଦୁଧିଆଳି ଗାଈ ମଇଁଷିମାନଙ୍କୁ ଦିନ 10ଟା ପରେ ବାହାରକୁ ଚରିବାକୁ ଛାଡ଼ନ୍ତୁ ନାହିଁ। ପୁନର୍ବାର ଅପରାହ୍ନ 4ଟା ପରେ ଛାଡ଼ନ୍ତୁ। ବର୍ତ୍ତମାନର ପାଗକୁ ଦୃଷ୍ଟିରେ ରଖି ଦୁଧିଆଳି ଗାଈ ଓ ମଇଁଷିମାନଙ୍କୁ ଦିନବେଳା ଦୁଇରୁ ତିନି ଥର ତାଙ୍କ ଉପରେ ପାଣି ସିଞ୍ଚନ କରି ଓଦା କରନ୍ତୁ। ପ୍ରଚୁର ମାତ୍ରାରେ ନିର୍ମଳ ଥଣ୍ଡା ପାନୀୟ ଜଳ ଦେବାର ବ୍ୟବସ୍ଥା କରନ୍ତୁ। କୁକୁଡ଼ା କ୍ଷେତ୍ରରେ ଦିନର ତାପମାତ୍ରା ବୃଦ୍ଧି ପାଉଥିବାରୁ କୁକୁଡ଼ା ଘରକୁ ଯଥାସମ୍ଭବ ଥଣ୍ଡା ରଖିବା ପାଇଁ ଯତ୍ନଶୀଳ ହୁଅନ୍ତୁ। କୁକୁଡ଼ାମାନଙ୍କୁ ଉପଯୁକ୍ତ ପରିମାଣ ଦାନା ଓ ପାନୀୟ ଜଳ ପ୍ରଦାନ କରନ୍ତୁ। ବର୍ତ୍ତମାନ ପାଗରେ କୁକୁଡ଼ା ରଖୁଥିବା ଘରକୁ ଦିନବେଳା ପରଦା ଢାଙ୍କି ଗରମ ପବନରୁ କୁକୁଡ଼ାମାନଙ୍କୁ ରକ୍ଷା କରନ୍ତୁ। ଆବଶ୍ୟକ ସ୍ଥଳେ କୁକୁଡ଼ାମାନଙ୍କ ଉପରେ ଦିନରେ ଦୁଇରୁ ତିନି ଥର ପାଣି ସିଞ୍ଚନ କରନ୍ତୁ। ସ୍ଥାନୀୟ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ପାଇଁ ମୌସମ ଆପ୍ଲିକେସନ, ପାଣିପାଗ ଭିତ୍ତିକ କୃଷି ସୂଚନା ପାଇଁ ମେଘଦୂତ ଆପ୍ଲିକେସନ ଓ ବିଜୁଳିର ସତର୍କ ସୂଚନା ପାଇଁ ଦାମିନୀ ମୋବାଇଲ ଆପ୍ଲିକେସନ ବ୍ୟବହାର କରନ୍ତୁ। କୃଷିରେ ଅଧିକତର ଲାଭ ନିମନ୍ତେ ଓୟୁଏଟି କଳିଙ୍ଗ ଦ୍ରବ୍ୟ ବ୍ୟବହାର କରନ୍ତୁ ଏବଂ ଏହି ଚ୍ୟାନେଲ ଦ୍ୱାରା ଆପଣଙ୍କର ଉପକାର ହେଉଥିଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।